उत्क्रामन्तं स्थितं वापि भुञ्जानं वा गुणान्वितं विमूढानानुपश्यन्ति पश्यन्ति ज्ञानचक्षुषः। ବନ୍ଧୁଗଣ, ଆତ୍ମା ଶରୀର ମଧ୍ୟରେ ବାସ କରେ ଏବଂ ମନ ଓ ଇନ୍ଦ୍ରିୟଙ୍କ ସହାୟତାରେ ସମସ୍ତ ଜିନିଷକୁ ଅନୁଭବ କରିଥାଏ। ଏହାକୁ କେବଳ ଜ୍ଞାନୀ ବ୍ୟକ୍ତିମାନେ ବୁଝିପାରିଥାନ୍ତି ଏବଂ ଅଜ୍ଞାନୀମାନେ ଏ ବିଷୟରେ ଅବଗତ ନଥାନ୍ତି, କାରଣ ଆତ୍ମା ଆଧ୍ୟାତ୍ମିକ ଏବଂ ଅପ୍ରାକୃତିକ ଅଟେ, ଯାହାକୁ କି ଭୌତିକ ଏବଂ ପ୍ରାକୃତିକ ଇନ୍ଦ୍ରିୟ ଦ୍ୱାରା ଜାଣିହେବ ନାହିଁ। ବୈଜ୍ଞାନିକମାନେ ପ୍ରୟୋଗଶାଳାରେ ଆତ୍ମାକୁ ଚିହ୍ନଟ କରିପାରନ୍ତି ନାହିଁ, ତେଣୁ ଭୁଲବଶତଃ ସେମାନେ ଶରୀରକୁ ହିଁ ମୁଁ ମନେ କରନ୍ତି। ଏହା ଜଣେ କାରିଗର କାର୍ କିପରି ଚାଲେ ତାହା ଜାଣିବାକୁ ଚେଷ୍ଟା କରିବା ସହିତ ସମାନ। ସେ ଘୁରୁଥିବା ଚକଠାରୁ ଅନୁସନ୍ଧାନ ଆରମ୍ଭ କରି ଆକ୍ସିଲେରେଟର, ଇଞ୍ଜିନ୍, ସୁଇଚ୍ ଏବଂ ଷ୍ଟିଅରିଂ ଚକ ଇତ୍ୟାଦି ପାଇଥାଏ। ସେ ସମସ୍ତ ଜିନିଷକୁ କାର୍ ଚାଲିବାର କାରଣ ଭାବିଥାଏ, କିନ୍ତୁ କାର୍ ଚାଳକକୁ ଭୁଲି ଯାଇଥାଏ। ଠିକ୍ ସେହିପରି ଶରୀର ମଧ୍ୟରେ ଆତ୍ମାର ଅବସ୍ଥିତି ଉପଲବ୍ଧି ନ କରି ଶରୀର ବିଜ୍ଞାନୀମାନେ ଶରୀରର ବିଭିନ୍ନ ଅଂଶଗୁଡ଼ିକ ଶରୀର ମଧ୍ୟରେ ଜୀବନ ସୃଷ୍ଟି କରନ୍ତି ବୋଲି ନିର୍ଣ୍ଣୟ କରିଥାନ୍ତି। ଏଠାରେ କାର୍ ଚାଳକ ଆତ୍ମା ସହିତ ସମାନ ଏବଂ କାର୍ର ବିଭିନ୍ନ ଅଂଶ ଯେପରିକି ଆକ୍ସିଲେରେଟର, ଇଞ୍ଜିନ୍, ସୁଇଚ୍ ଏବଂ ଷ୍ଟିଅରିଂ ଆମ ଶରୀରର ଅନ୍ୟାନ୍ୟ ଅଙ୍ଗ ସହିତ ସମାନ, ଯେପରିକି ହୃତ୍ପିଣ୍ଡ, ମସ୍ତିଷ୍କ, ଫୁସ୍ଫୁସ୍ ଇତ୍ୟାଦି। ବନ୍ଧୁଗଣ, ଯେଉଁମାନେ ଆଧ୍ୟାତ୍ମିକ ପଥରେ ଯାତ୍ରା କରନ୍ତି ସେମାନେ ଜ୍ଞାନ ଚକ୍ଷୁରେ ଦେଖିପାରନ୍ତି ଯେ ଆତ୍ମା ଏହି ସମସ୍ତ ଅଂଶଗୁଡ଼ିକୁ ଶକ୍ତି ପ୍ରଦାନ କରେ। ସେଥିପାଇଁ ଆତ୍ମା ଯେତେବେଳେ ଶରୀର ଛାଡ଼ି ଚାଲିଯାଏ, ଶରୀରର ସମସ୍ତ ଅଙ୍ଗ ଯଥା ହୃତ୍ପିଣ୍ଡ, ମସ୍ତିଷ୍କ, ଫୁସ୍ଫୁସ୍ ଇତ୍ୟାଦି ଥାଇ ମଧ୍ୟ ଚେତନାହୀନ ହୋଇଯାଆନ୍ତି। ଚୈତନ୍ୟତା ଆତ୍ମାର ଗୁଣ ଅଟେ। ଆତ୍ମା ଶରୀରରେ ଥିବା ପର୍ଯ୍ୟନ୍ତ ଏହା ଶରୀରରେ ରହେ ଏବଂ ଆତ୍ମା ଚାଲିଗଲେ ସେ ମଧ୍ୟ ଚାଲିଯାଏ। କେବଳ ଯାହାର ଜ୍ଞାନ ଚକ୍ଷୁ ଥାଏ ସେ ଏହାକୁ ଦେଖିପାରେ। ଏହାକୁ ଶ୍ରୀକୃଷ୍ଣ କହୁଛନ୍ତି ଯେ ମୂଢ଼ ବ୍ୟକ୍ତି ନିଜର ଦିବ୍ୟ ପରିଚୟକୁ ଭୁଲି ନିଜକୁ ଭୌତିକ ଶରୀର ମନେ କରିଥାଏ। ଶିକ୍ଷା: ଅଜ୍ଞାନୀମାନେ ଆତ୍ମା ଶରୀରରେ ନିବାସ କରିଥିବା ବେଳେ କିମ୍ବା ଇନ୍ଦ୍ରିୟ ବସ୍ତୁକୁ ଉପଭୋଗ କରୁଥିବା ବେଳେ କିମ୍ବା ଶରୀର ତ୍ୟାଗ କଲାବେଳେ ମଧ୍ୟ ତାହାକୁ ଉପଲବ୍ଧି କରିପାରନ୍ତି ନାହିଁ। କିନ୍ତୁ ଯେଉଁମାନଙ୍କର ଚକ୍ଷୁ ଜ୍ଞାନଯୁକ୍ତ ଅଟେ ସେମାନେ ତାହାକୁ ଲକ୍ଷ୍ୟ କରିପାରନ୍ତି। The ignorant do not perceive the soul as it resides in the body and as it enjoys sense objects, nor do they perceive it when it departs. But those who possesses the eyes of knowledge can behold it. Hare Krishna.